ଆবার ଶୋକ। ଓମ୍ ନମଃ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ସାଧୁ କିପରି ଚିହ୍ନିବା? ଜୟ ସୀତାରାମ। ସାଧୁଙ୍କୁ ଚିହ୍ନିବା ପାଇଁ ହେଲେ ଗୋଟେ ତୃତୀୟ ନୟନ ଦରକାର। ସାଧୁଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ବର୍ତ୍ତମାନ ସମାଜରେ ବହୁ ପାଖଣ୍ଡୀମାନେ ସାଧୁ ବେଶ ଧାରଣ କରିଛନ୍ତି, ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟ। ବହୁ ନାରୀ ପୁରୁଷମାନେ ମଧ୍ୟ ଏଥିରେ ଅଗ୍ରଗଣ୍ୟ ହେଇ ଆଗକୁ ଆସିଗଲେଣି। ସମାଜରେ ଗୋଟେ ବିଭତ୍ସ ବାଟ ଦେଖାଗଲାଣି। ସାଧୁ ସନ୍ଥକୁ ଚିହ୍ନିବା ପାଇଁ ହେଲେ ସେମାନଙ୍କ ବିଷୟରେ ଡାଟା ପ୍ରୋସେସିଂ କରନ୍ତୁ। ଗୋଟିଏ ମାତ୍ର ରାସ୍ତା, ଯଦି ସେମାନଙ୍କୁ କିଛି ଟକସାଲ ପଚରାଯାଏ। ଉଦାହରଣ ସ୍ୱରୂପ, ଜଣେ ସାଧୁଙ୍କୁ ଯଦି ଚିହ୍ନିବା ପାଇଁକି ହୁଏ, ପ୍ରଥମେ ପଚାରନ୍ତୁ ସିଏ କେଉଁ ସମ୍ପ୍ରଦାୟର, ତା'ର ପୂର୍ବ ନାଁ କ'ଣ ଥିଲା, ବର୍ତ୍ତମାନ ନାଁ କ'ଣ ଅଛି, କେଉଁ ଗୁରୁଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଛନ୍ତି, ସେ କେଉଁ ସମ୍ପ୍ରଦାୟର ବା କେଉଁ ଆଖଡ଼ାର, କେତେ ବର୍ଷ ହେଲା ସାଧୁ ବେଶରେ ସେ ଆସିଲେଣି, କ'ଣ କ'ଣ ଜ୍ଞାନ ପ୍ରାପ୍ତି ହେଇଛି ତାଙ୍କ ଗୁରୁଙ୍କ ଠାରୁ, ଆଗାମୀ ଦିନରେ ସମାଜରେ ତାଙ୍କର କ'ଣ କାର୍ଯ୍ୟ ରହିବ, ତାଙ୍କର ଏଜୁକେସନ୍ କ'ଣ, ବେଦ ରାମାୟଣ ଗୀତା ଭାଗବତ କେତେ ପଠନ ପାଠନ କରିଛନ୍ତି, ସମାଜର ଆଦର୍ଶ ପାଇଁକି ତାଙ୍କର କାର୍ଯ୍ୟଭାର କ'ଣ ରହିବ, ଏସବୁ ସମ୍ବନ୍ଧରେ ତାଙ୍କଠାରୁ ଯଦି ବିବରଣୀ ନେଇପାରିବେ, ତାହେଲେ ତାଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି, ସେସବୁ ଜିନିଷ ପଚାରିଲେ ସାଧୁମାନେ ରାଗୁଛନ୍ତି। ଯଦି ଆପଣ ପଚାରିବେ ସବୁଠାରୁ ଶ୍ରେଷ୍ଠ ସନାତନ ଧର୍ମର ଶ୍ରେଷ୍ଠ ମନ୍ତ୍ର କ'ଣ, କେଉଁ ମନ୍ତ୍ର ପାଠ କଲେ ମଣିଷକୁ ମୁକ୍ତି ମିଳିବ, ରୋଗହରଣ ପାଇଁ କିଛି ମନ୍ତ୍ର ଅଛି କି, ତେଣୁ ଏସବୁ ଜିନିଷ ପଚାରିବା ଦ୍ୱାରା ସେମାନେ କ୍ରୋଧିତ ହେଇଯାଉଛନ୍ତି। ଅର୍ଥ କହିବାର ତାତ୍ପର୍ଯ୍ୟ, ସେମାନେ ଏସବୁ ସମ୍ପର୍କରେ ଧାର ଧାରନ୍ତି ନାହିଁ ଏବଂ ଯେଉଁ କଥା ଜାଣିଲେ ଏବଂ ଜଣେଇଲେ ସମାଜ ପରିବର୍ତ୍ତନ ହେବ, ତାହା ମଧ୍ୟ ସେମାନଙ୍କ ପାଖରେ ନାହିଁ। ତେଣୁ ଯଦି ଆପଣ ସାଧୁଙ୍କୁ ଚିହ୍ନିବେ, ସାଧୁଙ୍କୁ ଚିହ୍ନିବାର ଏକମାତ୍ର ରାସ୍ତା ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ସେମାନଙ୍କ ସହିତ ଆଦାନ ପ୍ରଦାନ। ସେମାନଙ୍କ ସହିତ ଆଦାନ ପ୍ରଦାନ ହେଲେ ସେମାନେ ଜାଣିପାରିବେ ସମାଜରେ ଆମମାନଙ୍କୁ ଜାଣିବା ପାଇଁ କିଛି ଲୋକ ଆଗ୍ରହୀ ହେଇକି ଆସିଛନ୍ତି। ଯେକୌଣସି ଲୋକ ଯାଇକିରି ଶିଷ୍ୟତ୍ୱ ଗ୍ରହଣ କରନ୍ତୁ ନାହିଁ। ବହୁ ପାଖଣ୍ଡୀ ଅଛନ୍ତି ଯେଉଁମାନେ ଲୁଟିକି ନେଇ ପଳେଇବେ, ଲୁଟିକିରି ଖାଇଯିବେ, ଆପଣ ଜାଣିପାରିବେ ନାହିଁ। କେବଳ ସେମାନେ ବେଶ ଧାରଣ କରିଛନ୍ତି, ଅରୁଆ ଗେରୁଆ ଖାଇକିରି ବେଶ ଧାରଣ କରିକି ସମାଜରେ ବୁଲୁଛନ୍ତି, ନିଜକୁ ସମାଜରେ ଉଚ୍ଚକୋଟୀର ସାଧୁ ବୋଲି ଘୋଷଣା କରୁଛନ୍ତି। ଏହାଦ୍ୱାରା ସମାଜ ତ ଧ୍ୱଂସ ହୋଇଗଲାଣି, ସମାଜର ସାଧାରଣ ମଣିଷ ମଧ୍ୟ ଆଗକୁ ଧ୍ୱଂସ ହୋଇଯିବେ ଏଇମାନଙ୍କ କବଳରେ ପଡ଼ିଲେ। ସାଧୁ ମାନେ ନାରୀ ପ୍ରତି ଏତେ ଦୁର୍ବଳ, ନାରୀ ପ୍ରତି କେତେ ମାନେ ଇଏ କାହିଁକି ରହୁଛି? ଶୁଣନ୍ତୁ, ନାରୀ ଦେଖିଲେ ପାଗଳ ହେଇଯାନ୍ତି। ନାଇଁ, ସାଧୁମାନେ ପାଗଳ ହୁଅନ୍ତି ନାହିଁ। ନାରୀ ଆଉ ପୁରୁଷର ମିଳନ, ସାଧୁ କହିଲେ କେହି ଗୋଟେ ଆପଣଙ୍କର ରେସନ କାର୍ଡ଼ ଛୁଆ ନୁହଁ। ସେମାନେ ସବୁ ମା ଗର୍ଭରୁ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ହେଉଛେ ଋଷିପୁତ୍ର। ଆର୍ଯ୍ୟବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଯିଏ ଜନ୍ମ ନେଇଛନ୍ତି ସମସ୍ତେ ଆମେ ଋଷିପୁତ୍ର। ଆପଣ ବି ଋଷିପୁତ୍ର, କାରଣ ଆପଣଙ୍କର ଗୋଟେ ଗୋତ୍ର ଥିବ, କାହାର ଭରଦ୍ୱାଜ ଗୋତ୍ର, କାହାର ଗୌତମସ୍ୟ ଗୋତ୍ର, ଏଇଭଳି ଗୋତ୍ର ରହିଛନ୍ତି। ଗୋତ୍ରକୁ ତିଆରି କରାଯାଏ। ଆଉ ଗୋତ୍ର ବିଷୟରେ ଆପଣ ଜାଣିବେ ଯଦି, ସେମାନେ ହେଉଛନ୍ତି ସବୁ ଋଷି ବଂଶଜ। ସେଇ ଋଷି ବଂଶଜରେ ଆମର ଗୋତ୍ର ନିର୍ମାଣ କରାଯାଇଛି। ଆମେ ସମସ୍ତେ ହେଉଛେ ଋଷିପୁତ୍ର। ଏବଂ ସାଧାରଣ ଲୋକଟିଏ ଯେତେବେଳେ ପଚାରୁଛି ଆପଣ କେମିତି ବାବାଜୀ ହେଲେ, ଆରେ ଆପଣ ବି ଜଣେ ବାବାଜୀ। ତାର କହିବାର ତାତ୍ପର୍ଯ୍ୟ, ଯଦି ଆପଣ ସନ୍ଥ ସମାଜକୁ, ସାଧୁ ସମାଜକୁ ଜାଣିବାକୁ ଚାହିଁବେ, ତାହେଲେ ସେମାନଙ୍କର ନୀତି ଆଦର୍ଶ ଏବଂ ପଠନ ପାଠନ, ଜ୍ଞାନ ବୁଦ୍ଧି ବିବେକ ବିଚାର ଏସବୁ ସମ୍ପର୍କରେ ଆଲୋଚନା କଲେ ସେମାନେ ଜଣାପଡ଼ିଯିବେ। ଯେପର୍ଯ୍ୟନ୍ତ ସେମାନଙ୍କୁ ଆପଣ ଜାଣିବା ପାଇଁ କି କୌଣସି ପଥ ପ୍ରଦର୍ଶକ ହେଉନାହାନ୍ତି, ସେମାନେ ସେମିତି ଶୈତାନ ଭଳିଆ ବୁଲୁଛନ୍ତି, ଯାହାଫଳରେ ସମାଜରେ ଗୋଟେ ଧ୍ୱଂସର ସ୍ତୂପ ତିଆରି ହେବାକୁ ଯାଉଛି। ସମାଜରେ ଏଇମାନେ ବିଭତ୍ସ କରିଦେବେ। ତେଣୁ ଏଭଳି ଭଣ୍ଡ ଭାଡ଼ୁଆମାନଙ୍କୁ ଯଦି ଆପଣ ଧରିକି ନ ଚିହ୍ନିବେ, ତାହେଲେ ସମାଜ ଆଗକୁ କଳୁଷିତ ହେବ। ସାଧୁ ନାଁରେ ଗୋଟେ ଅସାଧୁ ବେପାର ଚାଲିବ, ବେପାର ଚାଲିଛି ମଧ୍ୟ। ଏବଂ ସାଧୁମାନେ ଗଞ୍ଜେଇ ଚରସ ବେପାର କରିବା ଠାରୁ ଆରମ୍ଭ କରିକିରି ଏଇ ପ୍ରକାର କାଣ୍ଡ କରିଚାଲିଛନ୍ତି, ଯାହାକୁ ଆପଣ ବନ୍ଦ କରିବା ପାଇଁକି ମୁଁ ବାରମ୍ବାର ସରକାରଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ। ଯଦି ସରକାର ନ ଚାହିଁବେ, ସାଧାରଣ ମଣିଷ କିଛି କରିପାରିବେ ନାହିଁ। ଏମିତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବ, ବାଇଟ୍ ଇଣ୍ଡିଆ ଚାଲିଥିବ, ଏଥିରେ କୌଣସି ପରିବର୍ତ୍ତନ ଆସିବ ହିଁ ନାହିଁ। ମୋର କଥା ଉଠୁଛି, ପ୍ରତ୍ୟେକ ଜାଗାରେ କି ଦେଖନ୍ତୁ ନାରୀ ମାନେ ଝିଅମାନଙ୍କ ବେପାର ହୁଏ, ଝିଅ ବେପାର, କିନ୍ତୁ କିଛି ସାଧୁ ଝିଅ ବେପାର ବି କରନ୍ତି। ହଁ, ନାରୀମାନେ ତ ବର୍ତ୍ତମାନ ବିଶୃଙ୍ଖଳିତ ହେଇଗଲାଣି। ଖାଲି ଆପଣ ପୁରୁଷକୁ ବା ସାଧୁମାନଙ୍କୁ, ସାଧୁମାନେ ଯେଉଁ ବେଶରେ ଆସିଛନ୍ତି, ଖାଲି ଗେରୁଆ ପିନ୍ଧିଦେଲେ ତ ସାଧୁ ହେଇଯାଆନ୍ତି ନାହିଁ। ସାଧୁ ହେବା ପାଇଁ ସମାଜରେ କିଛି ନିର୍ଦ୍ଦିଷ୍ଟ ସନ୍ଥ ଏବଂ ପନ୍ଥର ମାର୍ଗ ରହିଛି। ମହାଜନ ଯିଏନ ଗତସ ପନ୍ଥା, ଯେଉଁ ବାଟ ଦେଇ ପୂର୍ବଜମାନେ ଆସିଛନ୍ତି, ଯାଜ୍ଞବଳ୍କ, ଭରଦ୍ୱାଜ, କୌନ, ଗୌତମ, ପାଣିନି, ପରାଶର, ଦତ୍ତାତ୍ରେୟ, ମୈତ୍ରେୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ବଡ଼ ବଡ଼ ସାଧୁମାନେ ଯେଉଁ ବାଟ ଦେଇ ଆସିଛନ୍ତି, ସେ ପଥକୁ ସିନା ଅନୁସରଣ କଲେ ଆସିବେ। ସେ ପଥକୁ ଅନୁସରଣ ନ କରିକିରି ବେଶ ଧାରଣ କରିକି ଝିଅ ବେପାର କଲେ କ'ଣ ହେବ? ଅତୀତରେ ତ ଆପଣ ଜାଣିଛନ୍ତି, ସାରଥୀ ଭଳିଆ ଗୋଟେ ମହାତ୍ମା ଧରା ହେଲେ, ନିଜକୁ ସେ ଘୋଷଣା କରୁଥିଲେ ମୁଁ ଭଗବାନ। ତେଣୁ ଆତ୍ମଘୋଷିତ ଭଗବାନ ହୁଅନ୍ତୁ ନାହିଁ। ଆତ୍ମଘୋଷିତ ଭଗବାନ ହେଲେ କିଛି ଲାଭ ମିଳିବ ନାହିଁ। ନାରୀମାନଙ୍କୁ ନେଇକରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରନ୍ତୁ ନାହିଁ। ନାରୀମାନେ ବୁଲୁଛନ୍ତି, ଆପଣମାନଙ୍କୁ ଫାଶରେ ପକାଇ ଧ୍ୱଂସ କରିଦେବେ। ଆପଣମାନେ ସେଇ ଫାଶରେ ପଡ଼ିବା ପାଇଁ ମଧ୍ୟ ଯାଉଛନ୍ତି। ତେଣୁ ଏହାଦ୍ୱାରା ସମାଜରେ ବିଶୃଙ୍ଖଳିତା ସୃଷ୍ଟି ହେବାକୁ ଯାଉଛି ଏବଂ ସମାଜ କଳୁଷିତ ହେବାକୁ ଯାଉଛି। ତେଣୁ ସାଧୁସନ୍ଥ ବେଶ ଧାରଣ କରିକିରି ନାରୀ ପଛରେ ଗୋଡ଼ାନ୍ତୁ ନାହିଁ, ଯାହାଫଳରେ ସମାଜ ନିଶ୍ଚିତ ଭାବରେ ଧ୍ୱଂସ ହୋଇଯିବ।